ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣ ମାନେ ଟିକେ ସପୋର୍ଟ କରନ୍ତୁ। ଆମେ ଯାଉଛୁ ଆଜି ପୁରୀ ରାମା ଷ୍ଟେସନରେ ଅଛୁ। ଆମେ ପୁରୀ ଯିବୁ। ଆପଣମାନେ ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି ଆସିବା। ଆଜିଠୁ ଆସିନି ଟ୍ରେନ୍, ଆମେ ଆଜି ୱେଟ୍ କରୁଛୁ। ଦେଖୁଛି ଟ୍ରେନ୍ଟା ଟାଇମ୍ କେତେବେଳେ ଆସିବ। ଦେଖନ୍ତୁ ଛାଡ଼ି ନାହିଁ, ଛାଡ଼ିନି ଆଉ ୱେଟ୍ କରୁଛୁ। ଆଗକୁ ଦେଖି ଚାଲନ୍ତୁ ଆମ ସହିତ କ'ଣ ହେଉଛି। ଟ୍ରେନ୍ ଆସିଗଲା, ଆମେ ଏବେ ବସିବୁ। ଆମେ ଏବେ କଟକରେ ପହଞ୍ଚିଗଲୁ। ଏବେ ଇଞ୍ଜିନ୍ ଚେଞ୍ଜ ହେବ, ଆଗକୁ ପଛକୁ ଆସିବ ଇଞ୍ଜିନ୍ ଚେଞ୍ଜ ହେବ, ତାପରେ ଯାଇକି ଆମେ ବାହାରିବୁ। ଆମର ସେ ଯେଉଁମାନେ ଆସିଥିଲେ ସେ ସେପଟ ବଗିରେ ରହିଯାଇଥିଲେ, ଏପଟ ବଗି ଆସୁଛନ୍ତି ସେ ଆମ ପାଖକୁ। କଟକରୁ ଏବେ ବାହାରି ଯାଇଛି, ଯାଉଛୁ ଆମେ। ଭୁବନେଶ୍ୱରରେ ଆମେ ପହଞ୍ଚିଗଲୁ, ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଭୁବନେଶ୍ୱରରେ ଏତେ ଭିଡ଼, ଲାଷ୍ଟ ମୋତେ ସିଟ୍ରେ ବସିବାକୁ ପଡ଼ିଲା। ଆମେ ପୁରୀରେ ପହଞ୍ଚିଗଲୁ, ଆମେ ଏବେ ଯାଉଛୁ, ସମସ୍ତେ ଯାଉଛୁ ମିଶିକି ପୁରୀରେ ଆମେ ପହଞ୍ଚି ଯାଇଛୁ। ଆମେ ଗାଡ଼ିରେ ଯାଉଛୁ ଏବେ ଶ୍ରୀମନ୍ଦିର ପାଖକୁ। ଫାଇନାଲି ଆମେ ପହଞ୍ଚିଗଲୁ। ମୁଁ ଆଉ ବ୍ଲଗ୍ କରିପାରିଲିନି, ହୋଟେଲ ଖୋଜି ଖୋଜି ଏତେ ଲେଟ୍ ହେଲା ଯେ ହୋଟେଲ ଖୋଜିବାକୁ ପଡ଼ିଲା ବହୁତ ସମୟ। ଆପଣଙ୍କୁ ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ ବି କରିବେ। ସପୋର୍ଟ ପ୍ଲିଜ୍।